ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁଡ଼ି ବାପୁନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ଗୁପଚୁପ୍ ନେଇକି ଆସିଛୁ। ଏଠି 15ଟା ଗୁପଚୁପ୍ ଅଛି, ଆଉ ଏଠି 15ଟା ଗୁପଚୁପ୍ ଅଛି। ଏଠି ଅଛି ଖଟା ପାଣି ତେନ୍ତୁଳିର, ଆଉ ଏଠି ଆଳୁ ଚକଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୁପଚୁପ୍ ନେବା। 3, 2, 1। ଫାଇନାଲି ମୁଁ ଜିତିଗଲି, ଏବେ ମୁଁ ବହୁତ ଖୁସି। ଗୁପଚୁପ୍ ଖିଆ ଶେଷ। ତ ଆପଣମାନେ ଯଦି ଏ ଭିଡିଓଟି ଏନ୍ଜୟ କରିଥିବେ ତାହେଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ମୁଁ ଲାଷ୍ଟରେ ଟିକେ ଖଟା ପାଣି ପିଇ ଦଉଛି। ବହୁତ ଟେଷ୍ଟି ଥିଲା। ତ ଏବେ ବିଦାୟ ନେବା, ରହୁଛି। ନମସ୍କାର, ଜୟ ଜଗନ୍ନାଥ।